ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ। ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଥିଲା, ଭାବିଲି ଆଜି ବିନା ପିଆଜ ରସୁଣରେ ଖାଇବା ବନେଇବି ଆଉ ଖିଚୁଡ଼ି ବନେଇ ନେବି, କାହିଁକିନା ଖିଚୁଡ଼ି ମୋତେ ବହୁତ ପସନ୍ଦ। ଏମିତି ଖିଚୁଡ଼ିଟା ବହୁତ ଭଲ ଲାଗେ ଆଉ ସେଥିଲାଗି ମୁଁ ଆଜି ଭାବିନେଲି ଖିଚୁଡ଼ିଟା ବନେଇ ନେବି। ଏଇଟା ଖାଇବାକୁ ବି ଭଲ ଲାଗିବ ଆଉ ଆମ ଘରେ ସମସ୍ତଙ୍କୁ ବି ଏହି ଖିଚୁଡ଼ିଟା ବହୁତ ପସନ୍ଦ ଆସିଥାଏ। ସେଥିଲାଗି ଅରୁଆ ଚାଉଳ ଆଉ ମୁଗ ଡାଲିକୁ ମୁଁ ଭଲ ଭାବରେ ଏଇଠି ଧୁଆଧୁଇ କରି ନେଇଗଲି। ଯେତିକି ଅରୁଆ ଚାଉଳ ନେଉଛନ୍ତି, ସେତିକି ମୁଗ ଡାଲି ନିଅନ୍ତୁ। ଆଉ ପ୍ରେସର୍ କୁକର୍ରେ ଘିଅ ଦେଇକି ସେଥିରେ ସବୁତକ ଗୋଟା ଗରମ ମସଲା, ତେଜପତ୍ର ଆଉ ଅଳ୍ପ କିଛି କାଜୁ ଦେଇକି ତାକୁ ପ୍ରଥମେ ଭାଜି ନିଅନ୍ତୁ। ତାପରେ ସେ ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଦେଇକି ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ବଢ଼ିଆ ଭାବରେ ଭାଜି ସାରିଲା ପରେ ସେଥିରେ ଯେତିକ ଚାଉଳ ଆଉ ମୁଗ ନେଇଛନ୍ତି, ସେତିକ ପାଣି ଦେଇ ଦିଅନ୍ତୁ। ଉପରେ ଗୋଟେ ଚାମଚ ଘିଅ ଦେଇକି ଭଲ ଭାବରେ ତାକୁ ଏଇଠି ମିଶାଇକିରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟିଏ ହୁଇସିଲ୍ ଦେଇଦିଅନ୍ତୁ। ଏଇଟା ପୁରା ପତଳା ଚାଉଳ ଥିଲା, ସେଥିଲାଗି ମୁଁ ଗୋଟେ ହୁଇସିଲ୍ ଦେଇଦେଲି। ଆପଣମାନେ ଯଦି ମୋଟା ଚାଉଳ ନେଉଛନ୍ତି, ଆଉ ଗୋଟେ ହୁଇସିଲ୍ ନିହାତି ଦେଇଦିଅନ୍ତୁ। ପୁରା ପ୍ରେସର୍ କୁକର୍ ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଖିଚୁଡ଼ିକି ବାହାର କରି ନେଲି ଆଉ ବିନା ପିଆଜ ରସୁଣର ପନିର ତରକାରୀ ବନେଇଥିଲି, ସେଇଥିରୁ ବି ଟିକେ ଦେଇଦେଲି। ଆଜିର ଲଞ୍ଚ ଏଇଟା ଥିଲା। ଜୟ ଜଗନ୍ନାଥ।